ସରକାରୀ ଅର୍ଥ ହରିଲୁ, ଟଙ୍କା ଚଳୁ କରି ମାଲେମାଲ ପିଓ, ଖାଇଗଲେ ଲକ୍ଷ ଲକ୍ଷ ଟଙ୍କା। ସରକାରୀ ଅର୍ଥକୁ ନିଜେ ଚଳୁ କରିଦେଲେ ସରକାରୀ ଅଧିକାରୀ, ଏଭଳି ଅଭିଯୋଗ ଆସିଛି ଗଜପତି ଜିଲ୍ଲା ଗୁମା ବ୍ଲକରୁ। ଗୁମା ପଞ୍ଚାୟତ ନିର୍ବାହୀ ଅଧିକାରୀ ସାରଳା ରାବଣମା ଟଙ୍କା ଖାଇଦେଇଥିବା ଅଭିଯୋଗ ହୋଇଛି। ସରକାରୀ ଆକାଉଣ୍ଟରୁ ବିଭିନ୍ନ ରାଜ୍ୟର ଭିନ୍ନ ଭିନ୍ନ ଛଅ ଜଣଙ୍କ ଆକାଉଣ୍ଟକୁ 40,05,700 ଟଙ୍କା ପଠାଇ ଚଳୁ କରିଛନ୍ତି। ଏହି ଟଙ୍କା ଦେଣନେଣରେ 29ଟି ଚେକ୍ର ବ୍ୟବହାର ହୋଇଛି, ଯେଉଁଥିରେ ଗୁମା ପଞ୍ଚାୟତ ପିଓ ଓ ଗୁମା ପଞ୍ଚାୟତର ସରପଞ୍ଚଙ୍କ ଦସ୍ତଖତ ରହିଛି। ଏ ସମସ୍ତ ଟଙ୍କା ଗୁମା ପଞ୍ଚାୟତର ବିଭିନ୍ନ ଉନ୍ନୟନ କାମ ପାଇଁ ଆସିଥିଲା। ସେପଟେ ଏ ସମ୍ପର୍କରେ ଜାଣିପାରି ଗୁମା ବିଡିଓ ଏକ ସ୍ୱତନ୍ତ୍ର ଦଳ ଗଠନ କରି ଏହାର ତଦନ୍ତ କରିଥିଲେ। ତଦନ୍ତରେ ଜଣାପଡ଼ିଥିଲା ପିଓଙ୍କ ଦୁର୍ନୀତି ସାମ୍ନାକୁ ଆସିଥିଲା। ସାରଳା ଏହି ଟଙ୍କାକୁ ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ ଓ ପଶ୍ଚିମବଙ୍ଗର ଛଅ ଜଣଙ୍କ ଆକାଉଣ୍ଟରେ ଜମା କରୁଥିବା ଜଣାପଡ଼ିଛି। ତେବେ ବିଡିଓଙ୍କ ଠାରୁ ତଦନ୍ତ ରିପୋର୍ଟ ପାଇବା ପରେ ଜିଲ୍ଲାପାଳ ପିଓଙ୍କୁ ନିଲମ୍ବିତ କରିଥିବା ଗୁମା ବିଡିଓ କହିଛନ୍ତି। ସେଇଟା ତ ଇନକ୍ୱାରି ପରେ ଜଣାପଡ଼ିବ। ତାର ଷ୍ଟେଟମେଣ୍ଟ ହେଉଛି ସିଏ କେଉଁ ସିଏ ନିଜେ କହୁଛି ଯେ ସେ କ'ଣ ଅନଲାଇନ୍ ଠକାମିର ଶିକାର ହେଇଛି, କିନ୍ତୁ ଯଦି ବା ଅନଲାଇନ୍ ଠକାମିର ଶିକାର ହେଇଛି ତାହେଲେ ନିଜ ବ୍ୟକ୍ତିଗତ ଟଙ୍କା ଯଦି ଇନଭେଷ୍ଟମେଣ୍ଟ କରିଥିବ ତାହେଲେ ଅନଲାଇନ୍ ଠକାମିରେ ଶିକାର ହେଇପାରିବ, କିନ୍ତୁ ଏଇଟା ତ ସରକାରୀ ଟଙ୍କାଟା, ସରକାରୀ ଟଙ୍କାଟା ତ ଆପଣ ଅନ୍ୟ କେଉଁଠି ଯାଇକି ଇନଭେଷ୍ଟ କରିପାରିବେନି। ତାର ଗୋଟେ ପର୍ପୋଜ୍ ଅଛି, ସେଇ ପର୍ପୋଜ୍ ପାଇଁ SFC ପାଇଁ ଆସିଛି। SFCର ଯାହା ସବୁ ସ୍କିମ୍ ଅଛି, ଯାହା ସବୁ ପ୍ରୋଜେକ୍ଟ ଅଛି, ତାର ପେମେଣ୍ଟ ପାଇଁ ଏ ଟଙ୍କା ଗୁଡ଼ାକ ରଖାହେଇଥିଲା, କିନ୍ତୁ ସେ ତାର ବ୍ୟକ୍ତିଗତ ଇଏରେ ଏଗୁଡ଼ାକ ଖର୍ଚ୍ଚ କରିଛି, ପଠେଇଛି, ଟ୍ରାନ୍ସଫର୍ କରିଛି। ତ ଆମେ ଆଶା କରୁଛୁ ଯେ ଯଥାଶୀଘ୍ର ଏହାର ତଦନ୍ତ ହେବ ଏବଂ ତଥ୍ୟ ଯାହା ବି ଅଛି ଆମ ପାଖରେ ଏଇଟା ତ ଇଏ ଅଛି, ଆଉ ମୁଁ ଏବେ ଯାହା ଖବର ବି ପାଇଲି ସି ଇଜ୍ ପ୍ଲେସ୍ଡ ଅଣ୍ଡର ସସ୍ପେନ୍ସନ୍, ବର୍ତ୍ତମାନ ସେ ସସ୍ପେଣ୍ଡ ଅଛି ଏବଂ ଗୁମା GP ଆଉ ଜଣଙ୍କୁ ମଧ୍ୟ ଆମେ ଦାୟିତ୍ୱ ଦେଇଛୁ। ସେପଟେ କିନ୍ତୁ ତାଙ୍କ ଦସ୍ତଖତକୁ ଜାଲିଆତି କରାଯାଇଥିବା ଅଭିଯୋଗ ଆଣିଛନ୍ତି ସରପଞ୍ଚ। ତେବେ କୋଭିଡ କଟକଣା ଯୋଗୁଁ ବର୍ତ୍ତମାନ ଏପ୍ରିଲ ମାସରୁ ଚେକ୍ ବ୍ୟବହାର ବନ୍ଦ ଥିବାବେଳେ ପିଓ ସାରଳା ରାବଣମା ସରକାରୀ ନିୟମକୁ ଜଳାଞ୍ଜଳି ଦେଇ ଚେକ୍ ବ୍ୟବହାର କରିଛନ୍ତି। ତେବେ ଏହି ଘୋଟାଲାରେ ଆଉ କେଉଁମାନଙ୍କ ସମ୍ପୃକ୍ତି ରହିଛି ଘଟଣାର ତଦନ୍ତ ପରେ ଜଣାପଡ଼ିବ। ସେପଟେ ଗୁମା ପଞ୍ଚାୟତ ନିର୍ବାହୀ ଅଧିକାରୀ ସାରଳା ରାବଣମାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଏ ବିଷୟଟା ମୁଁ ଟୋଟାଲି ମୁଁ ଜାଣିନି, ଅବତ ଅଜଣାରେ ଏଇଟା ହେଇଛି, ଏ ପ୍ରକୃତରେ ଏମିତି ହେବ ବୋଲି ମୁଁ ଜାଣିନଥିଲି। ପିଓ ଯାହା କଲା ସେ ପିଓ ଦାୟୀ ରହିବ, ମୁଁ ନ ନା କରିନି, ସେଇଟା କେଉଁ କାରଣରେ କରିଛି ସେଇଟା ବି ମୁଁ ଜାଣିନି। ପ୍ରାୟ ମୁଁ ବ୍ଲକରୁ ଯେଉଁ ଆସିଛି ପ୍ରାୟ ଗୋଟେ 10 ତାରିଖ 11 ମାସରେ 4,65,000, ଆଉ 11 ତାରିଖରେ 11 ମାସରେ ତରେ ଗୋଟେ ଜାଗାରେ 2,35,000, ଆଉ ଗୋଟେ ଜାଗାରେ 2,30,000, 30,000। ଏ ବିଷୟଟା ମୁଁ ଜାଣିକିରି ବିଡ଼ୁ ସାର୍ଙ୍କୁ ମଧ୍ୟ ମୁଁ ଚିଠିଟା ଲେଖିକି ମୁଁ ନିଜେ ଜଣେଇଲି। ସେଇଟା ଆକ୍ଚୁଆଲି ମୁଁ ଯଦି ସେ ଟଙ୍କା ମୋତେ ସେ ପିଓ ମୋତେ ଯଦି ଜଣେଇଥାନ୍ତେ ସେ କାମଟା ମୁଁ ପଞ୍ଚାୟତ ପାଇଁ ଉନ୍ନତି କରିବା ପାଇଁ ମୁଁ ଚାହୁଁଥାନ୍ତା। ଯଦି ପିଓ ଯଦି ପଇସାଟା ଯଦି କରିପାରିଲା ନାହିଁ ସେ ପିଓ ଦାୟୀ ସେ ଆରେଷ୍ଟ ବି ହେଇପାରୁ ଏବାର ଅଛି। ଗୋଟେ ଆକାଉଣ୍ଟର ଆପଣ ହେଲେ ସିଗ୍ନେଟରି, ଆପଣ ଆସିଲେ ଆମକୁ ଚେକ୍ ଦେବା ଲାଗି, ତ ଆମକୁ ଆଉ କିଛି ଡାଉଟ୍ ହେବ କି? ଗଭର୍ଣ୍ଣମେଣ୍ଟ ଆକାଉଣ୍ଟ ଟ୍ରାନ୍ସଫର୍ ହେଉଛି, ଆମେ ଟ୍ରାନ୍ସଫର୍ କରିବୁ, ବ୍ୟାଙ୍କ ଟ୍ରାନ୍ସଫର୍ କରିବୁ। ଯଦି ବ୍ୟାଙ୍କ ସବୁ ଜିନିଷ ଦେଖିବ ଚେକ୍ ଠିକ୍ ଅଛି, ଆକାଉଣ୍ଟର ନମ୍ବର ଠିକ୍ ଅଛି, ସିଗ୍ନେଚର୍ ଠିକ୍ ଅଛି, ତ ବ୍ୟାଙ୍କର ଡାଉଟ୍ କରିବାର କିଛି ପ୍ରଶ୍ନ ନାହିଁ। ଠିକ୍ ଅଛି, ଠିକ୍ ଅଛି। ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଆସିଥିବା ଟଙ୍କାକୁ ପିଓ ଚଳୁ କରିଦେଲେ, ହେଲେ କେହି ଜାଣିପାରିଲେନି କେମିତି। ନିଜେ ସରକାରୀ ଅଧିକାରୀ ଯଦି ଲୋକଙ୍କୁ ଟଙ୍କା ଏଭଳି ଢଙ୍ଗରେ ନିଜ ବ୍ୟକ୍ତିଗତ କାମ ପାଇଁ ଖର୍ଚ୍ଚ କରିବେ, ଏଭଳି ସ୍ଥଳରେ କେବଳ କାର୍ଯ୍ୟରୁ ନିଲମ୍ବନ ନୁହେଁ, ସମ୍ପୃକ୍ତ ପିଓଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଜରୁରୀ ରହିଛି। ଗଜପତି ଜିଲ୍ଲାରୁ ଜିତେନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।